ପିଲାମାନେ 30-24% ଆମେ କେମିତି କାଢ଼ିବା, ଅତି ସହଜରେ ମଧ୍ୟ ଆକୁ କାଢ଼ିପାରିବା। ଭଲସେ ଟିକେ ଲକ୍ଷ୍ୟ କର, ଅତି କମ୍ ସମୟ ତୁମେ ମଧ୍ୟ କାଢ଼ିପାରିବ। ଯେମିତିକି ଏଇଠି ଯଦି ଗୋଟେ ପଏଣ୍ଟ ଆମେ ଘୁଞ୍ଚେଇ ଦେବା ଏଇ ଜାଗାକୁ, ତାହେଲେ 3.0 ହେଇଗଲା, ଅର୍ଥ 3, ତାହେଲେ ସେଇଟା ହେଉଛି 10%, ବୁଝିଲେ କି। ତ ସେମିତି ଯଦି ଆମେ ଏଇଠି 24% ଦିଆହେଇଛି ନା, ଆମେ ଆଗେ 20% ବାହାର କରିଦେବା। 10% ହେଉଛି 3, ତାହେଲେ 20% ହେଇଗଲେ କେତେ ହେଲା, 6, ବୁଝିପାରୁଛ ନା ନାହିଁ। ତା ବାଦ ଏଇଠି ଯେଉଁ 4% କଥା କୁହାହେଇଛି, ସେମିତି ଆମେ ଆକୁ କ'ଣ କରିବା ନା, ଏକାଥର ପଳେଇ ଆସିବା। ଆଉ ମାନେ 1%ରୁ କେତେ ହେଉଛି, 1% ହେଇଗଲା ବେଳକୁ ପଏଣ୍ଟଟା କେଉଁଠି ପଳେଇ ଆସିଥିବ, ବୁଝିପାରୁଛ ନା ନାହିଁ। ତ ଏମିତି କିଛି, ତାହେଲେ 30 ପଇସା ପଡ଼ିଯାଉଛି ଗୋଟାଏ ପରସେଣ୍ଟକୁ। ତାହେଲେ 4%କୁ ସେମିତି କେତେ ପଡ଼ିଯିବ, 120 ପଇସା ପଡ଼ିବ ନା ନାହିଁ। 120 ପଇସା ପଡ଼ିଲାରୁ ଏଇଟା 7.20 ହେଇଗଲା, ବୁଝିପାରୁଛ ନା ନାହିଁ। ତ ଏମିତି ତୁମେ ତା'ର କାଲକୁଲେସନ୍ ଅତି ସହଜରେ କରିପାରିବ।